ଦେବା ଶିଶି ଜେନା କୋଉଥିରେ ଅଛି ଆଜ୍ଞା? ସେ ଦିଲ୍ଲୀରେ ରହେ। ଦିଲ୍ଲୀ କୋଉ କମ୍ପାନୀ ଅଛି? ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ଼ରେ କ'ଣ ଅଛି ସେ? AGM। ତେଣୁ ସିଏ ବଡ଼ ଘର ଝିଅକୁ ବାହା ହେଲା ଆଉ ଆମକୁ ପଚାରିଲା ନାହିଁ ହେଇଗଲା। କ'ଣ ଅଛି କିନ୍ତୁ ଦିନ ଭୁଲରେ ତାର ଅମଙ୍ଗଳ ଚିନ୍ତା କରିନି। ତୁ ଭଲରେ ରହ, ଆମର ତ ସମୟ ହେଲାଣି, ଆମେ ଚାଲିବା। ଆପଣ ଦୁନିଆକୁ କ'ଣ କହିବେ ଆଜ୍ଞା? ଦୁନିଆକୁ ଅନ୍ୟ ବାପାମାନଙ୍କୁ କ'ଣ କହିବେ? ଆଗେ ଝିଅ ସବୁଠୁ ଭଲ, ସିଏ ବାପ ମାଆଙ୍କୁ ଦେଖେ, ସିଏ ଦି କୂଳର ଯୋଇତା, ଶାଶୁ ଶ୍ୱଶୁରର ବାପ ମାଆ। କିନ୍ତୁ ପୁଅକୁ ଯଦି ମାଆ ମାନେ ଉଚିତ ଶିକ୍ଷା ଦେବେ, ଘର ସଂସାର ଗଢ଼େଇବା ପାଇଁ ତାଙ୍କୁ କହିବେ, ସତ୍ ଉପଦେଶ ଦେବେ, ସତ୍ ରାସ୍ତା ଦେଖେଇବେ, ସତ୍ ଚିନ୍ତନ